ଗୋଟିଏ ଜିନ୍ଦା ଦିଲ୍ଲୀ ମଣିଷ ସିଏ ଥିଲେ, ଆଉ ଦ୍ୱିତୀୟ କଥା ହେଲା ସେ ଆତ୍ମହତ୍ୟା କରିବା ଲୋକ ନୁହଁ, ରାଇମନ ପରିଡ଼ା, ଯିଏ ସମସ୍ତଙ୍କୁ କୁହନ୍ତି ଯେ ତମେ ସବୁ ବଞ୍ଚ। ତାଙ୍କର ଜୀବନଶୈଳୀ ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ ସାଧାରଣ ଭୁବନେଶ୍ୱରରେ ତ ଆପଣ ସାମ୍ବାଦିକ ଭାଇମାନେ ସବୁବେଳେ ମିଶିଛନ୍ତି ରାଇମନ ପରିଡ଼ା ସହିତ, କେତେଥର ଆପଣଙ୍କର ଇଣ୍ଟରଭ୍ୟୁ ଦେଇଥିବେ ଦେଇନଥିବେ, କାହିଁକିନା ସେ ସାଧାରଣ ଲୋକ ଭଳିଆ ଥାନ୍ତି ଆଉ ସବୁବେଳେ ବାଇକ୍ଟି ଧରି ବୁଲୁଥିବେ କାହିଁ ନା। ବର୍ତ୍ତମାନ ଆମେ ଦେଖିବା ଯେ ରାଇ ଭାଇଙ୍କର ଏ ଯେଉଁ ତଦନ୍ତ ହେବା ଦରକାର ଯେ କେମିତି ସିଏ ଗଲେ। ମୁଁ ଭାବୁଛି ଏତିକି ମୋ ମୁଣ୍ଡରେ ଏତିକି ପଶିଛି ଛୋଟ ମୁଣ୍ଡରେ, କାରଣ ମୁଁ ତାଙ୍କ ପାଖରେ ଯେତେବେଳେ ସାଇଡ଼୍ରେ 40-50 ଫିଲ୍ମ କରିଛି, ମୁଁ ତାଙ୍କୁ ପାଖରେ ପାଖରେ ଜାଣିଛି, ସିଏ ଆତ୍ମହତ୍ୟା କରିବା ଲୋକ ନୁହଁ, କେବେ ବି ନୁହଁ। ତେଣୁକରି ଆପଣମାନେ ଏତିକି ତଦନ୍ତ, ମୋ ଭାଇମାନେ ମୁଁ ଆପଣମାନଙ୍କୁ ଏତିକି କହୁଛି, ତଦନ୍ତ ପରିସରମୁକ୍ତ ହଉ, ପୋଲିସ କରୁ କିଛି।